ବନ୍ଧୁଗଣ ଆସନ୍ତୁ ଜାଣିବା ଆଜି ପୁରୀ ଜଗନ୍ନାଥ ମନ୍ଦିରର 10ଟି ଆଶ୍ଚର୍ଯ୍ୟଚକିତ କରିଦେଉଥିବା ଭଳି କଥା। ବନ୍ଧୁଗଣ ପୁରୀ ଜଗନ୍ନାଥ ମନ୍ଦିରର ବିଶ୍ୱ ପ୍ରସିଦ୍ଧ ଏକ ମନ୍ଦିର ଅଟେ। ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ପୁରୀ ସମେତ ଅନ୍ୟ ଜାଗାରେ ମଧ୍ୟ କରାଯାଏ। ତେବେ ପୁରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଦେଖିବା ପାଇଁ ଅନେକ ସ୍ଥାନର ଲୋକମାନେ ସମାଗମ ହୋଇ ଦେଖିବାକୁ ମିଳିଥାଏ। ତେବେ ଆଜି ଆମେ ଆପଣଙ୍କୁ ଜଗନ୍ନାଥ ମନ୍ଦିରର 10ଟି ଆଶ୍ଚର୍ଯ୍ୟଜନକ ରହସ୍ୟ ସମ୍ପର୍କରେ ଜଣାଇବାକୁ ଯାଉ। ତେବେ ବନ୍ଧୁଗଣ ଆଉ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ପ୍ରକୃତି ଅନୁସାରେ ସବୁ ଜିନିଷ ପବନର ଦିଗ ଅନୁଯାୟୀ ଉଡ଼ିଥାଏ, ହେଲେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଦିନ ହେଉ ବା ରାତି କୌଣସି ପକ୍ଷୀ ଜଗନ୍ନାଥ ମନ୍ଦିରର ଉପରେ ବୁଲି ନଥାନ୍ତି। ଦିନ ହେଉ ବା ରାତି କୌଣସି ପକ୍ଷୀ ଜଗନ୍ନାଥ ମନ୍ଦିରର ଉପରେ ବୁଲି ନଥାନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ନୀଳଚକ୍ର, ଏହି ଚକ୍ରରେ ଏମିତି ରହସ୍ୟ ଅଛି ଯେ ଯେତେବେଳେ ବି ଯେ କୌଣସି ବ୍ୟକ୍ତି ଯେମିତି ଭାବେ ଦେଖିବେ, ସେତେବେଳେ ବ୍ୟକ୍ତିକୁ ଏହି ନୀଳଚକ୍ରଟି ସେହି ବ୍ୟକ୍ତି ଆଡ଼କୁ ମୁହଁ କରି ରହିଲା ପରି ଦେଖାଯାଉଛି। ପୃଥିବୀର କେଉଁ ମଧ୍ୟ ସମୟରେ ସମୁଦ୍ର ମୁହାଣରେ, ଦିନ ସମୟରେ ସମୁଦ୍ରରୁ ଭୂମିକୁ ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ରହିଥାଏ, ହେଲେ ପୁରୀ ସମୁଦ୍ରର ମୁହାଣରେ ଠିକ୍ ଏହାର ବିପରୀତ ହୁଏ। ପୁରୀ ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ଆମେ ସିଂହଦ୍ୱାର ବୋଲି ମଧ୍ୟ କହିଥାଉ, ଯେତେବେଳେ ଆପଣମାନେ ସିଂହଦ୍ୱାରକୁ ପ୍ରବେଶ କରିଥାନ୍ତି ସେତେବେଳେ ସିଂହଦ୍ୱାରରେ ସମୁଦ୍ରର ଧ୍ୱନି ଶୁଣା ଯାଇନଥାଏ, ହେଲେ ପୁରୀର ଅନ୍ୟ ଜାଗାରେ ଛିଡ଼ା ହେଲେ ସମୁଦ୍ରର ଆବାଜ ଶୁଣିବାକୁ ମିଳିଥାଏ। ପୁରୀ ମନ୍ଦିରରେ ରୋଷେଇ କରିବା ପାଇଁ ପ୍ରତ୍ୟେକ ଦିନ ଗୋଟିଏ ପରିମାଣର ରୋଷେଇ କରାଯାଇଥାଏ। କେବେ ମଧ୍ୟ ଏହି ମହାପ୍ରସାଦ ବଳି ନଥାଏ କି ନିଅଣ୍ଟିଆ ମଧ୍ୟ ହୋଇନଥାଏ। ପୁରୀ ରୋଷେଇ ଘରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମହାପ୍ରସାଦ 400 ରାନ୍ଧଣୀ ଓ ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇ ଶାଳରେ ରୋଷେଇ ବେଳେ 7ଟି ହାଣ୍ଡିକୁ ଗୋଟିଏ ପରେ ଗୋଟିଏ ରଖି ପ୍ରସାଦ ପ୍ରସ୍ତୁତ କରାଯାଏ, ହେଲେ ଉପରେ ଥିବା ହାଣ୍ଡିର ଖାଦ୍ୟ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯାଇଥାଏ। ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ଉଚ୍ଚ ଦେଖାଯାଇଥାଏ, ହେଲେ ସେହି ଅରୁଣ ସ୍ତମ୍ଭର ଛାଇ ମନ୍ଦିର ଉପରେ ଅଦୃଶ୍ୟ ରହିଥାଏ। କିଛି ବର୍ଷ ପୂର୍ବେ ଏକ ବଡ଼ ପଥର ମନ୍ଦିର ଉପରୁ ଖସି ଯାଇଥିଲା, ହେଲେ ସେହି ପଥରଟି ମନ୍ଦିରର କେଉଁ ସ୍ଥାନରେ ଖସିଥିଲା ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହୋଇ ରହିଛି। ମନ୍ଦିର ଭିତରେ ବାମ ପଟରେ ଏକ ବଟ ବୃକ୍ଷ ଅଛି, ତେବେ ସେହି ବୃକ୍ଷଟି ବହୁ ପୁରାତନ କାଳରୁ ସେହି ସ୍ଥାନରେ ହିଁ ରହିଛି। ଆମ ଚ୍ୟାନେଲଟାକୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ।